ନମସ୍କାର, ମୁଁ ସଙ୍ଗୀତା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଜି ଆମେ ଗାଁରେ ଅଛୁ। ଦେଇର ରିସୁ, ଦେଇର ଝିଅ ରିସୁର ଆଜି ଅଛି ଅନ୍ନପ୍ରାଶନ। ତ ଆମେ ତାକୁ କହିନୁ ଆସୁଛୁ ବୋଲି। ତ ଗଲେ ଦେଖିବା ସେ କେମିତି ସରପ୍ରାଇଜ୍ ହେଉଛି। ସେଥିପାଇଁ ଆମେ ଗାଁରୁ ଆସିଲୁ, ଗାଁରୁ ପୁଣି ଯିବୁ ତାଙ୍କ ଘରକୁ। ତ ଦେଖିବା। ଏଠି ସବୁ ଖାଉଛନ୍ତି। କ'ଣ ଖାଉଛ? ମୁଢି ଭଜା, ବତୁଆ। ଗୋଟେ ଶିଉଳି କଲର ସାର୍ଟ ଟା ଥିବ, ଫଟୋ ଉପରେ ଦେଖିବେ ଛୁଆ। ଶିଉଳି ଶିଉଳି। କେତେବେଳେ ବାହାରିବ? ହଁ, କେତେବେଳେ ବାହାରିବ? କେତେବେଳେ ବାହାରିବ ସବୁ? ଏତେ ଲେଟ୍ ହେଲାଣି। ଖାଇସାରିଲେ 12ଟା। ଏଠି ଆମର ଲମି ବାହାରି ଚାଲିଛି। ସରିଲାଣି ନା ତୋର? ଆଉ କେତେ ସମୟ? ଆଉ ଟିକେ ସିନ୍ଦୁର ଖାଲି ଲଗେଇଦେଲେ ସରିଲା। ହଉ, ଛୁଆ ଶୋଇଛି, ମାମା ଏଠି ପୁରା ତାକୁ ହେଲ୍ପ କରୁଛନ୍ତି। ରିଧିର ଯେହେତୁ ଟିକେ ଥଣ୍ଡା ହେଇଯାଇଛି, ତା ଦେହ ଟିକେ ଖରାପ ଅଛି, ସେ ଶୋଇଛି ସେଥିପାଇଁ। ପିନ୍ଧିବୁ ନା? ଏପଟେ ଇଏ ଚାଲିଛି କ'ଣ ନା। ଧନ୍ୟବାଦ। ବାହାରି ପଡ଼ିଲେଣି। ଇଏ ଆଈ ଆମର ଜଣା ପଡୁନାହାନ୍ତି ଟିକେ ବି। ଇଏ ରିସୁର ସାନ ଭଉଣୀ ଭଳିଆ ଦେଖାଉଛନ୍ତି ଆମର। ଆଉ ଇଏ ହେଲେ ଆମ ଭାଉଜ, ଯାହା ଘରକୁ ଏବେ ଆମେ ଦେଇ ଘରକୁ ଯିବା ପାଇଁ ସବୁ ସଜବାଜ ହଉଛୁ। ବାହାରିଲ ନା ବାହାରିନ? ଆଉ କେତେ ସମୟ ତମର ଲେଟ୍ ହବ? କାକି, ତମ ସ୍ୱାମୀ ଖାଇସାରିଲେଣି? ଆଉ ତମେ? ହଉ। କୁନି ଜମା ତା ମୁହଁ ଦେଖିବାକୁ ଚାହୁଁନି। ସେ ସଜ ହେଲା ପରେ ଦେଖେଇଥାନ୍ତା, ମୁଁ ଆଗତୁରା ଦେଖିଥିଲି। ପ୍ରାୟତଃ ବାହାରି ଗଲେଣି। ପିଅ ପିଅ ପିଅ, ପିଇ ଚାଲ। କ'ଣ କରୁଛୁ ଏମିତି ଏଠି? ହଁ, ବହୁତ ଚକୋଲେଟ୍ ଖାଉଛୁ, ଦାନ୍ତ ରହିବ ନା ଆଉ? ଦାନ୍ତ ଗୁଡ଼ା ସବୁ ସମସ୍ତଙ୍କ ଦାନ୍ତ ଖସିକି ପଳେଇଲାଣି। ଆଉ ଆସିବନି ପେଡ଼ା ଗାଡ଼ି। ଆଇବୁନି। ନା। ମା କହିକି ଆଇବ। କେତେ ଚକୋଲେଟ୍ ତୁ ଖାଉଛୁ? ଚକୋଲେଟ୍ ପାଇଁ ମୁଁ ଆସିବିନି ଆଉ। ମୁଠେ ଅଛି ମୋ କଥା ଚକୋଲେଟ୍, ତମେ ମୋ ପଛରେ ଗୋଡେଇବୁ ଯଦି ଭଲ। ସେ ଏଠିକି ଆସିଲେ ସମସ୍ତେ ଚକୋଲେଟ୍ ଦିଅନ୍ତୁ। ସେଠି ଲୋଭ ଦେଖିଲେ ଦୋକାନ ଅଛି ପୁରା ଡାଇରେକ୍ଟ, ସେ ତ ଡାକୁଛନ୍ତି। ଆ ଦେଖା, ତୁ ଟିକେ ମିରରରେ ସିନ୍ଦୁର ନଗଉଛୁ ବୋଲି ଟିକେ ଭିଡ଼ିଓ। ଯାଉନି ମିରରଟା ଟିକେ ଏମିତି ହଉନି। ଦୋକାନ ସିନ୍ଦୁର ନଗଉଛି, ଲାଷ୍ଟ ଘରେ। ଭଲ ତ ଦୋକାନ ସବୁ। ଫେର ଦୁର୍ଗା ପୂଜାର ପଇସା ଦଉ, ମିରର ଦେଖିଲି। ଯୋଡ଼ା ହାରି କର କଥା ମିରର ଦେଖିବ। ଜାଗା ନାହିଁ ଏଠି ଲଗେଇବା ଲାଗି, ଖାও। ଏଇଠି ଲଗେଇ ଅଛି ପରା ଜାଗା। ଚାଲ ବସିବା। ସବୁ ପ୍ରାୟତଃ ରେଡ଼ି ଏବେ। ଅଜା, ଆଈ, ମାମୁଁ, ମାଇଁ ସବୁ ଗାଡ଼ି, ଦୁଇଟା ଗାଡ଼ି ଯାଇଥିଲା। ଏବେ ପୁରା ତାଙ୍କ ଘରେ ଯାଇକି ପହଞ୍ଚିଗଲୁ। ଏବେ ସବୁ ଦେଇକୁ ସରପ୍ରାଇଜ୍ ଦେଉଛୁ। ଦେଇ ଭାବିନଥିଲା ଏତେ ସମସ୍ତେ ଯାଇ ପହଞ୍ଚିବେ ବୋଲି। ଏବେ ତାଙ୍କର ଚର୍ଚ୍ଚା ଆମର ଚାଲିଛି, ଚର୍ଚ୍ଚା ସମସ୍ତଙ୍କୁ ଦିଆଯାଉଛି, ଯାହା ଥମ୍ସଅପ୍ ଫମ୍ସଅପ୍। ଏବେ ଦେଖନ୍ତୁ ଲମି କେମିତି ହସଉଛି ରିସୁ ଦେଖି। ରିସୁ ବି ବହୁତ ଖୁସି ହେଇଯାଇଛି ଆମକୁ ଦେଖିକି। ତ ଏବେ ଏତେ ଦିନ ଗଲା ପରେ ଦେଇକୁ ମିଣ୍ଟି ଦେଖି ମିଣ୍ଟି ବିଶ୍ୱାସ କରିପାରୁନି। ସେ ଜାଣିନଥିଲା ଆମେ ଯାଉଛୁ ବୋଲି। ସେ ଭାବୁଛି ବୁଲିବାକୁ ଯାଉଛୁ, କୁଆଡ଼େ ଯାଉଛୁ ବୋଲି ଜାଣିନଥିଲା। ଏବେ ସମସ୍ତେ ଆମେ ବହୁତ ଏନ୍ଜୟ କଲୁ ସେଠି। ଆମେ ତିନି ଜଣ ଏଠି ବସିଛୁ, କେତେବେଳେ ଖାଇବା ମିଳିବ। ଭୋକ ମାନେ ଅଲଗା ଲେଭେଲର ଭୋକ ଲାଗିଲାଣି। ଏଠି ଭାଇ ଭଉଣୀ ଏତେ ଦିନ ଗଲା ପରେ ମିଶିଛନ୍ତି, ପୁରା ଖୁସି। ମିଣ୍ଟି ଭାଇକୁ ପାଇକି ପୁରା ଭାବୁଛି ଭାଇ ବି ଆମ ସାଙ୍ଗରେ ପଳେଇବ ବୋଲି। ସେଥିପାଇଁ ସେ ଭାବିଛି ଭାଇକୁ ନେବାକୁ ଆସିଛି। ମାଇଁ ଗଲେ ଆଉ ଏଇ ଜାଗାରେ ଫଟୋ ନ ଉଠିଲେ ଥୋଡ଼ି ନା ମଜା ଆସିବ? ସେପଟେ ସାନ ଅଜା ଆଈ ଧରିଛନ୍ତି ରିଧିକୁ, ଏପଟେ ସୌମ୍ୟ ଟିକେ ରିଷିକୁ ଧରିଛନ୍ତି। ଏତେ ଦିନ ଗଲା ପରେ ସେ ବିଶ୍ୱାସ କରିପାରୁଛି, ଏମାନେ ସବୁ କୁଆଡ଼େ ପଳେଇଥିଲେ, ପୁଣି କୁଆଡ଼େ ପଳେଇ ଆସିଲେ। ଟୁଟୁନ ତାକୁ ଭାବୁଛି ସେ ଖେଳନା ଧରିବ ବୋଲି, କିନ୍ତୁ ତାର ଲୋକ ଉପରେ ବେଶୀ ନଜର। ସାନ ଅଜା ଏଠି ରିଧିକୁ ଖେଳଉଛନ୍ତି। ଦେଖନ୍ତୁ, ସିଏ ସଭା ସାନ ଅଜା, ସେ ବେଲୁନରେ ଖେଳଉଛନ୍ତି। ଇଏ ସବୁଠୁ ବଡ଼ ଭାଇ ଆମର। ତ ରିସୁ ଏବେ ତା ମାମୁଁ ସହିତ ଟିକେ ଖେଳୁଛି, ତାକୁ ମୋବାଇଲ ଦେଖାଉଛି। ସିଏ ଏବେ ତାର ଅନ୍ନପ୍ରାଶନ ଜଷ୍ଟ ସରିଗଲା, ସେଥିପାଇଁ ସେ ପୁରା ବୋର୍ ହେଇକି ଅଛି। ଏପଟେ ମାଉସୀ ତାଙ୍କର ସବୁ ଆରମ୍ଭ କଲେଣି, ଫ୍ରିଜ୍ରୁ ସବୁ କ'ଣ ଅଛି ଖୋଲି ଖୋଲାକି ସବୁ। ଲୋକମାନେ ଗେଷ୍ଟ ବି ଆସିସାରିଲେଣି ଖାଇବା ପାଇଁ। ଦେଖନ୍ତୁ କେତେ ଭିଡ଼ ଲାଗିଛି। ଆଉ ସେଥିପାଇଁ ପୁରା ରେଡ଼ି ନ ରହିଲେ ଏତେ ଲୋକଙ୍କୁ ଗେଦର କରି, ଆମ ସେପଟେ ଅନ୍ନପ୍ରାଶନ ବହୁତ ଭଲସେ ସେଲିବ୍ରେସନ୍ ହୁଏ। ତ ଆମେ ବି ଆଉ ଲେଟ୍ ନ କରି ଖାଇଦେଲୁ। ଖାଇସାରିଲା ପରେ ସେମାନେ ସବୁ ଗାଁକୁ ଫେରିଯିବେ, ଆମେ ଭୁବନେଶ୍ୱର ଫେରିଯିବୁ। ରାତି ବହୁତ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।